ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୁଲୁଗୁଲା, ତା ସହିତ ଘୁଗୁନି କିମ୍ବା ମଟର ତରକାରୀ, ଯାହା ବି ଆପଣ ବୁଝିବେ। ମୁଁ ସେଥିପାଇଁ ବୋଲି ଅଟା, କିଛି ସୁଜି ଆଉ ଲୁଣ, ଲୁଣ ସହିତ କିଛି ଗୁଡ଼ ଆଉ ପାନ ମଧୁରୀ, ତାକୁ ନେଇକି ମିକ୍ସ କରିଦେଇଛି। ତାର ମୁଁ ବ୍ୟାଟର୍ ବନେଇ ଦେଇ ସାରିଛି। ତାପରେ ଗୋଟେ ପଟେ ମୁଁ ମସଲା ଅଲରେଡ଼ି ତିଆରି କରିକି ରଖିଥିଲି, ତ ସେଥିରେ ମଟରକୁ ଯେଉଁ ସିଝେଇକି ରଖିଥିଲି ତାକୁ ମୁଁ ମିକ୍ସ କରିକି ଘୁଗୁନି କିମ୍ବା ମଟର ତରକାରୀ ତିଆରି କରିଦେଇଛି। ଏବେ ମୁଁ ଗୁଲୁଗୁଲା ତିଆରି କରିବା ପାଇଁ ବୋଲି କଡ଼େଇକୁ, ମାନେ ସେଥିରୁ ମଟର ତରକାରୀ ବାହାର କରିକି ସଫା କରିକି ରଖିଲି। ତ ଏବେ ସେଥିରେ ମୁଁ କିଛି ତେଲ ଦେବି, ଯାହାକି ମୁଁ ଗରମ ହେବା ପାଇଁ ବୋଲି କିଛି ସମୟ ଛାଡ଼ିଦେବି। ତାପରେ ପ୍ରସ୍ତୁତ ହେଇଯିବ ମୋର କିମ୍ବା ଆପଣମାନଙ୍କର, ଯାହାକୁ ବି ଏ ବହୁତ ଭଲ ଲାଗେ ସେମାନଙ୍କ ପାଇଁ ବୋଲି ତ ମୁଁ ନିଶ୍ଚିତ ତିଆରି କରୁଛି। ତା ସହିତ ମୁଁ ମୋ ପାଇଁ ବି ତିଆରି କରୁଛି, କିନ୍ତୁ ଯାହାକୁ ଭଲ ଲାଗେନି ବି ସେମାନେ ବି ଥରେ ତିଆରି କରି ଖାଇବେ। ଆଉ ମୋର ପ୍ରିପାରେସନ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, କିପ୍ ୱାଚିଂ। ଦେଖା ହେବ ଆଗାମୀ ଅଧ୍ୟାୟରେ। Tata, bye bye.